ମୁଁ କସ୍ତୁରୀ ଆଚାରୀ। ଏହି ବର୍ଷ ପ୍ରଶାସନିକ ପରୀକ୍ଷାରେ ମୁଁ ର୍ୟାଙ୍କ 38 ହାସଲ କରିଛି। ଆଉ ସଂଘର୍ଷ ତ ବହୁତ ଥିଲା, କିନ୍ତୁ ଏଇ ସଫଳତାର ଶ୍ରେୟ ମୁଁ ଦେବି ଠାକୁରଙ୍କୁ, ତାପରେ ମୋ ସ୍ୱାମୀଙ୍କୁ ଦେବି ଏବଂ ପରେ ମୋର ଶାଶୁ ଶ୍ୱଶୁର, ବାପା ମା ଏବଂ ମୋର ସମସ୍ତ ପରିବାର ବର୍ଗଙ୍କୁ ମୁଁ ଦେବି। ଏବଂ ଏହି ଲାଇନ୍ ପାଇଁ ଯାହା ଦରକାର ହେଉଛି ଡିରେକ୍ସନ୍, ଯିଏକି ଜଣଙ୍କ ମେଣ୍ଟରସିପ୍ ଅଣ୍ଡରରେ, ଗାଇଡାନ୍ସ ଅଣ୍ଡରରେ ହେଇପାରିବ, ସିଏ ହେଉଛନ୍ତି ଚିରଞ୍ଜିତ ସାର୍, ଯିଏକି ନେକ୍ସଟ ଓଏସ୍ ଭଳିଆ ଗୋଟେ ପ୍ଲାଟଫର୍ମ ଟେଲିଗ୍ରାମ ଏବଂ ୟୁଟ୍ୟୁବରେ ଚଲାଉଛନ୍ତି। ଏବଂ ସେ ହିଁ ମୋତେ ପ୍ରିଲିମ୍ଠୁ ଆରମ୍ଭ କରିକି ମେନ୍ସ ଏବଂ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଗାଇଡ୍ କରିକି ଆଜି ଏଇ ଜାଗାରେ ଠିଆ କରେଇଛନ୍ତି। ନିଶ୍ଚିତ ଭାବରେ ମୋର ପ୍ରଥମ ପ୍ରୟାସରେ ପ୍ରିଲିମ୍ ହେଇନଥିଲା, ଦ୍ୱିତୀୟ ପ୍ରୟାସରେ ମେନ୍ସରେ ବିଫଳ ହୋଇଥିଲି ଏବଂ ତୃତୀୟ ପ୍ରୟାସରେ ଆଜି ମୁଁ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିକି ର୍ୟାଙ୍କ 38 ଆଣିପାରିଛି ଏବଂ ବହୁତ ଖୁସି ଅଛି। ମୁଁ ଆଗାମୀ ପିଢ଼ିକି ଏଇଆ ଜଣାଇବି ଯେ ବିବାହ ପରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ବିବାହ ପରେ ଯେ ପାଠ ପଢ଼ା ସରିଗଲା ବୋଲି ଭାବିଦେବା ଉଚିତ ନୁହେଁ। ଯେ ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ, ଯିଏ ଯାହା ସ୍ୱପ୍ନ ଦେଖିଛନ୍ତି ତାକୁ ପୂରଣ କରିବା ପାଇଁ ତାଙ୍କୁ ସାହାଯ୍ୟ କରିବା ଦରକାର, ଯେଉଁଥିପାଇଁ କି ସେ ନିଜ ସ୍ୱପ୍ନକୁ ପୂରଣ କରିପାରିବେ। ବହୁତ ଚ୍ୟାଲେଞ୍ଜେସ୍ ତ ଅଛି। ସମୟ କ୍ରମେ ମୁଁ ଚ୍ୟାଲେଞ୍ଜେସ୍ର ସୁପରିଚାଳନା କରିବା ପାଇଁ ଚେଷ୍ଟା କରିବି ଏବଂ ମୋତେ ଯେକୌଣସି କାର୍ଯ୍ୟ ବି ଦିଆଯାଉ, ମୁଁ ତାକୁ ସୁପରିଚାଳନା କରିବି ବୋଲି ଆଶା ରଖୁଛି। ତାର ଗୋଟେ ସ୍ୱପ୍ନ ଥିଲା ଯେ ବାହାଘର ପୂର୍ବରୁ ସେ ମୋତେ କହିଥିଲା ଯେ ମୁଁ ଯାହା ପ୍ରିପେୟାର କରୁଛି ମୋତେ ଟିକେ ସପୋର୍ଟ କରିବେ। ମୁଁ ତାପରେ କ'ଣ ପ୍ରିପେୟାର କରିବା କଥା ପଚାରିଥିଲି, ସିଭିଲ୍ ସର୍ଭିସ୍ କହିଥିଲା। ମୁଁ ତାକୁ ପୂର୍ଣ୍ଣ ମାନେ ମୋର ଫ୍ୟାମିଲିକୁ ବି ବୁଝେଇଥିଲି। ତାର ଏଇ ଯେଉଁ ଯାତ୍ରା ଥିଲା ସେଥିରେ ମୁଁ ପୂର୍ଣ୍ଣ ଭାବେ ତାକୁ ସମର୍ଥନ କରିଛି, ଯେଉଁଥିରେ କି ସେ ଆଜି ଏହି ସଫଳତା ପାଇଛି। ତାର ଯାତ୍ରା ବହୁତ ସଂଘର୍ଷମୟ ଥିଲା। ପରିବାର ତା ସହିତ ପାଠପଢ଼ା ଦୁଇଟା ଯାକ ବାଲାନ୍ସ କରିକି କରିବାଟା, ଏଇ ଯେଉଁ ସମୟରେ ସନ୍ତୁଳିତ କରିକି ସେ ଯେଉଁ ଆଜି ପାଠ ପଢ଼ିକି ଯେଉଁ କୃତିତ୍ୱ ହାସଲ କରିଛି, ଏଥିପାଇଁ ମୁଁ ମୋର ସ୍ତ୍ରୀକୁ ଧନ୍ୟବାଦ ଦେବି, ତା ସହିତ ମୋର ପରିବାରକୁ ଧନ୍ୟବାଦ ଦେବି। ଏଥିପାଇଁ ତାକୁ ମଧ୍ୟ ବହୁତ ସପୋର୍ଟ କରିଛନ୍ତି। ତା ସହିତ ମେଣ୍ଟର ଯିଏ ରହିଛନ୍ତି ଚିରଞ୍ଜିତ ସାର୍, ସିଏ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ସେ ଏଇ ଯେଉଁ ସଫଳତାର ଯାତ୍ରାରେ ସେ ତାକୁ ହାତ ଧରିକି ପାଠ ପଢ଼ିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି। ସେ ଯୋଗୁଁ ସେମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ତାର ସେଇ ଦକ୍ଷତା ଯୋଗୁଁ ଆଜି ର୍ୟାଙ୍କ ପାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ସେଇ ଟ୍ରେନିଂ ପରେ ସେଇ ଯାହାର ତାକୁ କାର୍ଯ୍ୟଭାର ଦିଆଯିବ, ସେ ସୁଚାରୁ ରୂପେ ତାକୁ ସମ୍ପାଦନ କରିବେ ବୋଲି ମୁଁ ଆଶା ରଖିଛି। ସେଥିପାଇଁ ଭଗବାନ ତାକୁ ସାହାଯ୍ୟ କରିବେ।